କଣ ଲାଗୁନି ଆଜି କହନା ମୋ କମରଟା ଯାହା ହେଲାଣି ରେ ଆଜି ନଈ ନଈ କି ସେ ରୁଆ ଉପଟା କୋଉ ଦିନ ସରିବ କହନା ମୋ ହେଦିନ ଗୋଟେ କଣ୍ଟା ଏମିତି ପଶିଲା ତୁ କହନା ମୁଁ 3 ଦିନ କାଳ ଭାତ ଗଣ୍ଡେ ଶାନ୍ତିର ଖାଇପାଇଲିନି। ତାର କାମ କରତା ଆସିନି କଣ କରିବୁ ଭାବିଥିଲି ମାସେ ଆସିକି ଯାହା 2 ପଇସା ଇନକମ ହବ ତଥାପି ସାଙ୍ଗର ସେଇଥିପାଇଁ ନେଇ ଯାଇନି କିନ୍ତୁ ତୁ କହନା 2 ଦିନ 3 ଦିନ ହେଇଗଲା ମୋ କମର ଯାହା ହଉଛି ରେ କମର ତ ହଉଛି ସେ ତ ବିନ୍ଧିଲାନି ମୋ ଟର୍ନିଂ ମିଳିଗଲା ଟିକେ ମିଳିଗଲା ଟର୍ନିଂ ମାନେ କଣ ପିଇବୁ କି ତୁ ହବ ଅଜଣା ଦବ କାଟ କାମ ତୁ ସେଟା କହିଲେ କହୁଛି ମଦ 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 ଏଠି ଆମର ମିଳିବନି ଇଏ ଗାଁରେ ମଦ ବିକ୍ରି ହଉନି ସେ ପୁଣି ତାଙ୍କ ମାର୍କେଟକୁ ଯାଇତେ ହବ ମାର୍କେଟ ଢେର ଦୂର ଆମେ ଯାଇପାରିବାନି କିଛି ମିଳୁଛି ନା ତୁ ଗୋଟେ କାମ କର ଆମେ ଟିକେ ମୌଲି ଟିକେ ମାରିଦିଆ ସାରିଲୁ ଏଇ ଶଙ୍କରାଇ ବୋଲି ଗୋଟେ ଅଛି ମୌଲି ମୁଁ କେତେ ଆଗରୁ ପିଇଲି ତୁ ମୌଲି ପିଇନୁ ତ ଟେନସନ କିଛି ହବାର ନାହିଁ ମଦ ଯାହା ପିଉଛୁ ସେ ବି ସେଇଆ ତୁ ବେଶୀ ପାଟି କରନା ମୋ କମର ବିନ୍ଧିଲାନି ମୋ ହାତ କାଢି ପାରୁନି ଶଙ୍କର ଭାଇ କତିକି ଯିବା ଚାଲ ଆଉ ଟିକେ ଟିକେ ମାରିଦେଇ ଆସିବା ମାରିଦେଇ ଆସିକି ତାପରେ କଣ କରିବା ଦେଖିବା ଆଉ ଟୋଟାଲ ତ ଅବସ୍ଥା ସରିଲାଣି ତୁ କହନା ମୁଁ ପୂଜା ହେଇନି ମୁଁ ଭାବିଛି ଆଜି ଟିକେ ମୌଲି ମାରିଦେଲା ପରେ ଟିକେ ଦେହ କାଲିକି ଭଲ ଲାଗିବ କାମ କରତେ ଯିବା ଆଉ 2 ଜଣ ଆଉ ଗୋଟେ କାମ କର ଆଉ ବେଶୀ ସମୟ ଠିଆ କଥା ହେଇ କିଛି ଲାଭ ନାହିଁ ଯିବା ଆମେ ଟିକେ ଆଗ ଛକର ମିଳୁଛି ଶଙ୍କର ଭାଇ ବୋଲି ଜଣେ ଅଛି ସେ ମୌଲି ବିକୁଛି ଆଉ ଯିବା ତା ତ ଟିକେ ଟିକେ ମାରିଦିଆ କିଏ ଅଛି ମୌଲି ଟିକେ ମାରିଦେଲେ କାଲିକି ଟିକେ କିଛି ହବ ଦେହ ହାତ ପୁରା ଫ୍ରି ହେଇଯିବ ଆଉ କିଛି ହବ କି କିଛି ହବନି ତୁ ପିଇ ସାରିଲା ପରେ ତୁ ତ କହିବୁ ମୋର ବଡି ବାହାରିଲା ଚାଲ ଚାଲ ଏଠି ଜଙ୍ଗଲ ଭଳିଆ ହେଇଛି ମଶା କାଲି ଯଦି 2 ଜଣଙ୍କର କାମ ନ କରିବୁ ଆଉ ମତେ ଆସି କହିବୁ ହଁ ପାବାର ମାନେ ସେବା ଶଙ୍କର ଭାଇ ଭାରି ଦୁର୍ଦାନ୍ତ ଲୋକ ବାକି କାହାରିକି ଦବନି କେବଳ ମତେ ହିଁ ଦବ ହଁ ଯିବା ଏବେ ତୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ସବୁ ପ୍ରକାର ବ୍ୟବସ୍ଥା ହଁ ଚାକଣା ପାକଣା କଣ ଥିବ ସେ ତା ପାଖରେ ଗୋଟେ ଦୋକାନ ଅଛି ଦୋକାନଟା ଆଉ ଜଣଙ୍କର ହଁ ଶଙ୍କର ଭାଇ ସେ ପାଖ ଖାଲି ରହିଛି ବାସ ସେଇ ପାଖରେ ବସିକି ଯେହେତୁ ଦୋକାନରୁ ଯୋଉମାନେ ଆସୁଛନ୍ତି ଆଉ ସେ ଜାଣିଛନ୍ତି ଏଠି ଟିକେ ମିଳୁଛି ମୌଲି ଆଉ ମାରିଦବା ଟିକେ ଆଉ ସେଇଥିପାଇଁ କହୁଛି ଜଲ୍ଦି ଜଲ୍ଦି ମୋର ତ ପେଙ୍ଗେଇ ପଇଲି ମଦ ପିଇବି ନାହିଁ ନାଇଁ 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 ପିଇବି ନାହିଁ ମଦୁଆ ହେବି ନାହିଁ ମଦ ମୁଁ ପିଇବି ନାହିଁ ନାଇଁ ରେ କଡ଼କ ମାଲଟା ଆଜି କଣ କିଏ ବିଲକୁ ଯାଇଛନ୍ତି ଗୋଟେ କଷ୍ଟମର ବି ଦେଖା ନାହାନ୍ତି କୁଆଡେ ଗଲେ କଡ଼କ ମୌଲଟା ଅଛି ଶଙ୍କରା ଏଠି କଣ କରୁଛୁ କିଏ ଧୁଡୁକରେ ହଁ ମୁଁ ଆଜି ଆଇଛି ଟିକେ ଢେର ଦିନ ହେଲାଣି ଆସି ପାରୁଥିଲୁନି ଆଉ ଆଜି ଗୋଟେ ଆମ ଗାଁ ଛୁଆକୁ ନେଇକି ଆଇଛି ଦୋକାନଟା ବସ ଆଉ ଶଙ୍କର ଭାଇ ଅଛି ନା କଡ଼କ ମାଲଟା ଅଛି ରେ ଆଉ ଏଇଟା ଟେଷ୍ଟ କରୁଥିଲି ପୁରା କଡ଼କ କୋଉଠିକା ମାଲ କି ଯାଜପୁର ମାଲ ପିଉ ମାନେ ତମ 100 ତମର ଏତେ ବାଟରୁ ଆଉଛି ନା ମାଲ ମୁଁ ମାଲ କଥା କଣ ଜାଣୁ ଏବେ ଘଡି ଡିଟରଜେଣ୍ଟ ପାଉଡର ଭଳିଆ ପ୍ରଥମ ବ୍ୟବହାର କର ଫିର ଛକରା ହିଁ ମୁଁ ପଛରେ ମିଶା ହେଲା ପରେ ପଇସା ଦବ କିନ୍ତୁ ଏତିକି ମନେ ରଖିଥିବୁ ଶଙ୍କର ସାହୁ କେବେ ଛାଡିବନି ମୌଲି ମତେ ଦେଇ ସାରିଲା ପରେ ହେଲା ପରେ ଘର ପାଖରୁ ପିଟି ପିଟି ପଇସା ଶଙ୍କର ଭାଇ ଆଜ୍ଞା ମୁଁ ତ ଆରଥରକ ଆସିଥିଲି ତୁ ଆଣିଥିଲୁ କପ୍ତିପଦା ମାଲ କହୁଥିଲୁ ସେଇ ମାଲଟା ଭଲ ଲାଗୁଥିଲା ସେଇ ମାଲ ଭଳିଆ କାମ ଦବ ନା ତାଠାରୁ ଆହୁରି 1 ନମ୍ବର ମାଲ ପୁରା କଡ଼କ ମାଲ ଆଉ ଯାହା ହଉ ତୁ ଯାହା କର ଆଜି ଆମ ଗାଁ ଛୁଆକୁ ନେଇକି ଆସିଛି ଆଉ ସେ ନୂଆ କରି ଆଇଛି ସେ ମୌଲି ଫୌଲି ଛୁଆ ନା କଣ ୟା ନା ହଉଛି ଗାଣ୍ଡୁଆ ମୌଲି ମତେ ପିଇ ପାରିବ ତ ଇଏ ପିଇନି ଆଗରୁ ଶଙ୍କରାଇ ସେ ଡରୁଥିଲା ମତେ ପଚାରିଲା ଯେ କୋଉଠି ମିଳୁଛି ଆଉ ମୁଁ ତାକୁ ତମ କଥା କହିଲି ତାର କହିଲା ଭିତରେ କହିଲା ହଉ ଚାଲ ଦେଖିଆ ହେର ଶୀଘ୍ର ତାଉଠୁ ପୁଣି କିଏ ଦେଖାଉନି କଣ କହୁଛି ସିଏ ଶଙ୍କରାଇ ଗୋଟେ ମତେ କହୁଛି ଯେ କି ଯିବା ଟିକେ ଜଲ୍ଦି କରୁନି ସେଇ କଥା ଟିକେ କହୁଛି ଆଉ ତୁ ପିଇ ସମୟ ଲାଗିବ ତ ଶଙ୍କରାଇ ମୌଲି ମୁଁ ପିଇନି ତମେ ଧର କହିଲେଣି ପୁରା ଟର୍ନିଂ ଶଙ୍କରାଇ ଶଙ୍କରାଇ ମୌଲି ପିଇବୁ ଏକଦମ 100 ର ତୁ ଜାଣିନୁ 100 କଣ 100 ରେ ଖେଳ ବିଲ ରଖିବୁ ଆଜି ଆଇଛୁ ଶଙ୍କରାଇର ମୋର ଭାବ ତୁ ଜାଣିନୁ ମୁଁ ଯେତେବେଳେ ଆସିମି ସେ ପଛେ ଖରାପ ମାଲ ଯେତେବେଳେ ଥିବ ସେ ମତେ କେବେ ଦବନି ଖରାପ ମାଲ କେବେ ଦବନି ଭଲ ମାଲଟା ମତେ 750 ଟଙ୍କା ବାକି ରଖିଛି ଦେଇନି ଆଜି ମତେ କଣ କରିବି ଶଙ୍କରାଇ କାମ ଦାମ ହେଇକି ଯାହା ଚାଲିଛି ତମ ଗାଁକୁ ତ ଆଇଛି ମୁଁ ଯାହା ହଉ ମୁଁ ଗଲା ବେଳକୁ ପଇସା ପାଇବି ବୁଝୁନୁ ମୋ ମାଇକୁ ମୋ ଡେଲି ହିସାବ ନଉଛି ଖେଚଡଟା କଣ କରିବି ଶଙ୍କରାଇ ଆଉ ପଇସା ପତ୍ର ସଟ ଏଇଥିପାଇଁ ମୋର ଯଦି ପଇସା ଥାନ୍ତା ମୁଁ ତମ ଗାଁ କାମ କରତେ କଣ ପାଇଁ ହେଇଥାନ୍ତି ଯାହା କରୁଛୁ ଗୋଟେ କାମ କର ମତେ 100 କରି କରିଦବୁ ହଉ ଠିକ ଅଛି ଶଙ୍କରାଇ ଆଜ୍ଞା ଆଉ ଗୋଟେ କଥା
ଆଉ ମୁଁ ଆଜି ବି ପଇସା ଆଣିନି ଯେହେତୁ ସେ ନୂଆ ଛୁଆଟା ମତେ କହିଲା ନା ଆଉ ପଇସା ଦେଲାନି ବାଟର ଆମେ କାମରୁ ଆସିକି ବାଟର ଛିଡା ହେଇକି କଥା ହଉଥିଲୁ ଆଉ କହିଲା ତତେ ମୁଁ ମନା କରିପାରିବି ଦେ ତୁ ପିଉ ତତେ ମୁଁ ମନା କରିପାରିବି ତୁ ସେ ନୂଆ ଛୁଆଟା ଆଇଛି କଡକ ମାଡ ଦେ ଆଉ ସବୁ କିଛି ଅଛି ନା ତୁ ଚାଖଣା ପାଇଁ ଟେନସନ ନା କଣ ଟିଆ ନା ଗାଣ୍ଡୁଆ ଗାଣ୍ଡୁଆ। ଚାଖଣା ପାଇଁ ଟେନସନ ନା ଚାଖଣା ମୋ ଘର ପାଖରୁ ଆଣିକି ଦେ ତୁ ପିଉ କଡକ ମାଡ କେତେ ଟଙ୍କା ତାକୁ ଦେବି ତାକୁ ଏଇ 20 ଟଙ୍କାର ଦେଇଥା ସକାଳେ ପିଉ ପିଉ ପୁରା କଡକ ମାଡ ଆଖି ବୁଝି ପିଉ ନା ଆଉ ଆଗରୁ ତୁ ତୁ ପିଉନି ଆଗର ନା ଆଗରୁ ତୁ ଦେଖିଲି ମାଲଟା ତ ହଁ ଭଲ ଜଣା ପଡୁଛି ପିଉ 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 ସକାଳେ ମତ ଆରେ ଗାଣ୍ଡୁଆ ଏମିତି କଣ ୟୁରିଆ ବାସ୍ନା ହେଲାଣି ତୁ ବାସନାରୁ ମତେ ନିଶା ଆଇଲାଣି ପୁରା ପାଖ ଲୋକ ଅଛନ୍ତି ଶୁଣିଲେ ତୁ ପାଟି କର ନା ତୁ ଧୁଡୁ ପିଉ ଚାଖଣା ଫାଖଣା ଯୋଉ ତୋ ସାଇଡ ଦୋକାନରୁ ଆଣିକି ଦଉନୁ ଆରେ ମୁଁ ଆଣୁଛି ତୁ ପିଉ ହଉ ଠିକ ଅଛି ମୁଁ ମାରି ଦଉଛି ଆଉ ହଉ ଗାଣ୍ଡୁ ତୁ ପଛର ମାରି ମୁଁ ଟିକେ ଆଗରେ ମାରି ଦଉଛି ଶଙ୍କର ଭାଇ ମାରବା ଶହେ ପୁରା ବଢିଆ ପୁରା ଶହେ ପ୍ରଥମ ବ୍ୟବହାର କର ଫେର ତ କି ଟନି ଭଳିଆ ପିଇଲା ତୁ କହନା ମାଲ ଏକ ନମ୍ବରରେ ତୁ କହନା ଆଜି ପୁରା ଏକ ନମ୍ବର ତୁ ପିଇକି ଟିକେ ଦେଖ ଜଲ୍ଦି ଗଡାନି ଗଡା ଛୁଆ ସମ୍ଭାଳି ପାରିବେ ମୋର ପିନ୍ଧା ଟିକେ ଛାଡିଗଲାଣି ବା ମୁଁ ଭାବୁଛି ମୋର ଏଇଖିଣା ଆଉ 5 ମିନିଟ୍ ଭିତରେ ମୋର ସବୁ ପୁରା ମୁଁ ଡିଆଁ ମାରିବି ନାଚିବି ବୋଲିକି ବିଲରେ ଯାଇ କାମ କରିବି ବୋଲି ଧୁଡୁ ହଁ ଗାଣ୍ଡୁଆକୁ ତ ସାଙ୍ଗଟା ଗାଣ୍ଡୁଆ ତ 30 ଟଙ୍କା ଦେଇ ଦେଇଛି ରହିଥା ଶଙ୍କରାଇ ତୁ ଗାଣ୍ଡୁଆ ପାରିବୁ ନା 30 ଟଙ୍କାର ପିଇକି ପାରିବୁନି କି କହୁଛୁ ତୁ ସେ କହିଲେ ମୂଳରୁ ପିଇନି ମତେ ଆଉ ଟିକେ କମ ଆଉ ଇଏ ଜାଣିନି ଟୋଟାଲ ମୋର ସେ ମୋ ବୁଟଲ ଶଙ୍କରାଇ ସିଏ ବେଶୀ ହାଣ୍ଡିଆ ତାଙ୍କ ସେପଟର ଆମ ଏପଟର ମିଳେ ତ ଆଉ ସିଏ ସେ ହାଣ୍ଡିଆ ପିଆର ଅଭ୍ୟାସ ଆଦିବାସୀଙ୍କର ହାଣ୍ଡିଆ ପିଆ ତମର ଖାଲି କହିଲ ତମର ମଉଲି ସେ କଣ କଣ ପାଇଁ ପୁଣି ଦେଖା ହଉଛି ତମର ଭାରି ଭଲ ଶଙ୍କର ଆମର ଭିଟାମିନ ସବୁ ଭିଟାମିନ ଆମ ହାଣ୍ଡିଆରେ ଯେତିକି ଭିଟାମିନ ଅଛି ନା ଆମେ ସିନା ଏଇରକମ ଦେଖାଉଛୁ ଆମ ଦେହର ବହୁତ ତାକତ ଅଛି ସେ କଥା କହୁଛୁ ଶଙ୍କର ଭାଇ ମଉଲି ତୁ ଥରେ ମାରିକି ଦେଖ ଆକୁ ଦେ ଶହେ ବିଲବାଡ ଆମେ ଯୋଉ ତାଡୁଛୁ ସକାଳେ ତମେ ଆମ ସାଙ୍ଗରେ କାମ ଚାରି ଖଣ୍ଡ ଗାଁର ଶଙ୍କର ଭାଇ ଜାଣିଛନ୍ତି ହିଡ ଫିଙ୍ଗି ଦବ ମାରିକି ମଉଲି ଶଙ୍କର ଭାଇ ମଉଲି ମାର ତ ହିଡ ଫିଙ୍ଗି ଦବ ଏକଦମ ଶହେର ଟୋଟାଲି ଜେସିବିର ବଳ ଆସିବନି ଜେସିବିର ବଳ ଜେସିବିର ଆହୁରି ଅଧିକା ଆସିବ ଶଙ୍କର ଭାଇ ମଉଲି ଶହେର ତୁ ବିନି ଦେଖିଆ ହଉନି ଟୋଟାଲି ତୁ ରହିଥା ଟିକେ ରହିଥା ଆଉ ତୁ ଗୋଟେ କାମ କର ଆଗରୁ ଟିକେ କାଢିକି ଛିଞ୍ଚିଦେ ଫଜର କା ଆଖି ପଡିକି କେତେ ଆଡୁ ଆଇଛି ପ୍ରଥମେ ତୋର ଭିତରୁ ମୋରି କତରୁ ଶିଖିଲୁ ଯଦି ଟିକେ କାଢିକି ପକେଇଦେ କାବୁ ହଁ ଶଙ୍କରା ଉପରୁ ଫିଙ୍ଗୁଛୁ ନା ଶୁଣୁ ଗୋଟେ କାମ କର ମୋ ଭଳିଆ ନାକ ବନ୍ଦ କରିକି ଆଖି ବୁଝି ଦେଇକି ପିଇ ଦବୁ ତ ଘଟ ଘଟ କରିକି ଆଉ ଆଉ ହଉନି ଟେନସନ ନେନା ମୁଁ ତୋର ସବୁ କିଛି ବ୍ୟବସ୍ଥା କରିବି 60 ଟଙ୍କା ମୋର ଯିବ ମୁଁ ଗଲା ପରେ ତତେ ବିରିୟାନୀ ଖୋଇବି ହେଲା ପୁରା ଏମିତି କଣ ଲାଗୁଛି ଭଲ ଲାଗିଲାନି ପୁରା ଲାଗୁଛି ଟନି ଟନି ଓ ଧୁଡୁ ବୁଝୁନୁ ସତ ଅମିତାଭ ବଚ୍ଚନ ଆମକୁ ଦେଲେ ପଡିବ ଚାଖଣା ଦରକାର ଥିଲା ଶଙ୍କରାଇ ମତେ ନିଶା ହେଇଗଲାନି ନା କଣ ତମେ କାମ କର ତୁ ପଇସା ଆଣିଦବ 60 ଟଙ୍କା ଦେଇକି ତୁ ଘରକୁ ପଳା ତୁ ଶହେ ଟଙ୍କା ନେଇକି ଶଙ୍କରାଇ ମୁଁ ତ ପଇସା ଆଣିନି ତତେ କହିଥିଲି ଆଉ ନା ଶଙ୍କର ଶୋଇ ପଡିବ କଣ କିନ୍ତୁ ପକେଟରେ ଭଲ କାମ ଦଉଛି ଶଙ୍କର ଭାଇ ବୋଲି କାମ ଦବନି କିଏ କହିଲା ଆଗ 100ର ଶଙ୍କରାଇ ଆମର ଲେଟ୍ ହେଲାଣି ମୁଁ କୋଉଠି ଯିବ କି ଯେମିତି ଟିକେ କାମ ଥିଲା ଆଉ କୋଉଠି କୋଉ ସେ ଆମର ସବିତା ହାବି ବୋଲି ଗୋଟେ ଜଣେ ଅଛି ତ ମୁଁ ତାର ଆରଥର ଖାଇଥିଲି ନା ତାର ମୋର ଟିକେ ହଉଥିଲେ ଆଉ ମୁଁ ଟିକେ ଯାଇଥାନ୍ତି ମତେ 60 ଟଙ୍କା ଦରକାର ଶଙ୍କରାଇ ମୁଁ ଆগে ଯାଇକି ଦେଖେ ସିଚୁଏସନ କଣ ତାପରେ ଏଟାକୁ ନେଇକି ଯାଉଛି ସେ କଣ କରିବ କଣ ଧରିବ ସିଏ ମତେ ମାରିବ କି କଣ ସିକ୍ୟୁରିଟି ଆମେ ଆଉ ଏଟା ତ ମତେ ଆଳୁରା ମତେ ଟିକେ ଲାଗୁଛି ସେଇଭଳିଆ ଆଉ ନା ଆମର ଭଲ ଛାଡେ ତୁ ଶଙ୍କରାଇ ଜାଣିନୁ କହନା ସେ ଯୋଉ ମୋ ମାଇପ ଖେଚଡ ଯା ହଉଛି ତୁ କହନା ବାରବାର ମତେ ବସେଇ ଉଠୁଥିଲି ମଉଲି କେତେ ଦଉନି ଯାହା ଦଉଛି ଦି ବୁତଳ ରାତି ଲାଷ୍ଟ ହିସାବ ନଉଛି ଏ ଧରୁ 750 ଟଙ୍କା ବାକି ରଖିଛି ଦଉନି ସେ ମାଇକିନା ମତେ ଡେଲି ଗେରେ ହେଇକି ରଖେଇ ଦଉନି ଗେରେ ଡେଲି ଶଙ୍କରାଇ ଆଉ ପାଟି କର ନା ମୁଁ ତତେ ଧୀରେ ଧୀରେ କରିକି ତୋର ସବୁ ପଇସା ଚୁକ୍ତି କରିଦେବି ହେଲା ଆଉ ସେ ସବୁ ଧୁଡୁ କିରା ଧୁଡୁ ଆମେ ତ ଯାଇଥିଲେ ସକାଳେ ଏଠୁ ଖାଇକି ତୋର କୋଉଠି ସୁବିଧା ଅଛି ସେଠି ଯାଇଥିଲେ ଇଏ ଶଙ୍କର ଥିଲା କୋଉଠି କୋଉଠି ଥିଲା ମୁଁ ଜାଣିବି ତାକୁ ନିଶା ହେଇଛି ବାଟ କଣେ ପଡିଯାଇଥିଲୁ ଶଙ୍କରାଇ
ନା ବେ ଆଉ ବୁଢୀ ମୁଁ ଦେଖିନି ହିସାବ କରି ବୁଢୀ 2 ବୋତଲ ମହୁଲ ଦେଇଥିଲା ହଉ ସେତିକି ପଳେଇଛି ତା ବରାବର ହିସାବ ହେଉଛି ପଇସା ଆହୁରି ଅଧିକା ହଉଛି ପୁଣି ମାରିଦେନି ନିପୁଟେ ନିପୁ ମାନେ ବୁଝୁ ନା ହଁ। ତମେ 2 ଜଣ ପିଇଛ 30 60 ମୁଁ ମାତ୍ର ମାରିଦେନି 60 120 ସଂକ୍ରାନ୍ତି ତୁ 100 ର ଆଉ ଭାଇ ତୋର ଏତେ ପାଗଳ ଶଙ୍କରା ସାହୁ କେବେ ଭୁଲିବ ନାହିଁ ଆଉ ସଂକ୍ରାନ୍ତି ତମ ଝିଅ କଥା ପୁରା ଫୁଲ ନାଳୁଆଟା ମୋ ଝିଅ ପଛରେ ଏତେ ଆଖି ତମର ସବୁବେଳେ ଖରାପ ନେଚର ବୁଝିଲ ସବୁବେଳେ ଖରାପ କଥା କଣ ତମର ଧୁରୁ ଯାହା କରୁଥିବ ସବ କାଲିକା ଭଳି ତୁ କେତେବେଳେ ଝିଅ କଥା କହିବୁନି ଧୁରୁ ତୁ ବୁଝିପାରୁନୁ ଝିଅ କଥା ମୁଁ ଏଇଠି ଭାଇ କଥା ସଂକ୍ରାନ୍ତି ଯେ କି ଦିରୁ ସଂକ୍ରାନ୍ତି ଆମେ ତ ପିଲେ 30 ମୁଁ 30 ପିଲେ ତୁ ତ 90 ଇଏ ଯୋଉ ଆଉ ଏତର ମଦ ଆମର ଖାଲି ସନ୍ଧ୍ୟା ହେଲାର ପିଇଛି 180 କେତେ ପଇସା କଣ ଝିଅ ବାହାର କରିବ ଆଉ କେମିତି କଣ କରୁଛି ନେଇକି ତାଙ୍କୁ ପଚାରୁଛି ଆମେ ନେଇଗଲୁ ଖଟିଲେ 300 ମୁଁ ମୋ ବୁଢୀ କତର ବସିଲେ 600 ଶଙ୍କରା ସାହୁ କତର ଦୀପଲ ଆର ଇନଫ୍ୟାକ୍ଟ ଏଟା ସବ ଫୁଲ ନାଳୁଆ ଅଛି ତୁ ସଂକ୍ରାନ୍ତି ନା ବିଲକୁଲ ନାହିଁ ଭବିଷ୍ୟତ ଆମେ ବି ତମେ ଜୟ ନା ଆଉ ସଳା କହିଲା ମୋ ଜୟ ଧୁଡୁ ବଢି ବଢି କଥା ମୋ ଯେବେ ଶଙ୍କରା ସାହୁ ମୋ ମୌଲି ପିଉଥିବା ଦରକାର ଏ ସବ ମୌଲି 30 ଟଙ୍କା ମୋ ଜୟ ହବ ମୁଁ ହେଇଯିବି ନା ଦିନେ ତମ ମଣ୍ଡର ପକେଇ ମାନେ ଧୁଡୁ ସାଙ୍ଗରେ ଗୋଟେ ଛୁଆ ହେଇଥିଲା ଦାଣ୍ଡୁ ବୋଲି ଦିନେ ମଣ୍ଡର ପକେଇ ସେ ମୋ ଡୟ ମତେ ଟିକେ ନିଶା ଅଧିକା ହେଇଛି ମୁଁ ଯାଉଛି ବୁଢୀ ଆଡେ ଅନେଇଥିବ ରାର ଡାକି ଖେଚଡ ରଖେଇ ଦବନି ମତେ ତୁ ସଂକ୍ରାନ୍ତି ଯା ଆମେ ଟିକେ ପଛରେ ଯିବୁ ଆମର କାମ ଅଛି ଆଉ ତୁ ଯା ଟିକେ ଛାଡି ନା ନା ଇଏ ଶଳା ଗାଣ୍ଡୁଆ ମତେ ନେଇକି ଛାଡେ ମୋ ଘରେ ପ୍ରବଳ ନାଳୁଆ ଅଛି ମୋ ଘରୁ ତ ଯିବା ସଂକ୍ରାନ୍ତି ବୁଝିଲା ସବୁବେଳେ ନିଶାର କିଛି ଶୁଭୁନି ମୁଁ ମାନେ ଧୁଡୁ କହୁଛି ସେ ନେଇକି ତମକୁ ନା ଧୁଡି ଯିବା ଦରକାର ନାହିଁ ମୁଁ ଏକଲା ଚାଲିଛି ମୋ ବୁଢୀ ଏଠି ତ ତମ ଶଳା ନାଳୁଆ ଏତେ ବଡ ନାଳୁଆ ଯାଉନି ତମେ ଯାଇକି ଶୀଘ୍ର ଘର ତମ ଶଳା ମୌଲି ପିଲା ବୋଲି ବାଳ ମାଇ ବୋଲୁନି ଶଳା ଗାଣ୍ଡୁଆ ତୁ ଯା ଆଉ ଆମର ଟିକେ କାମ ଅଛି ଆମେ ଯିବୁ ଆଉ ନାଇଁ ସଂକ୍ରାନ୍ତି କଥା ଧରିବୁନି କେତେବେଳେ ସେ ଟିକେ ସେଇଭଳିଆ ତୁ କହୁଛୁ ନା ତାକୁ ଏଇଭଳିଆ ନା ତୁ ବୁଝୁନୁ ବୁଝୁନା ଯୋଉ ଟାଇପର ପିଉଛୁ ସେ ଜିନିଷ ଝିଅକୁ ବାହାର କରିପାରିବ ନ କରିବ କିନ୍ତୁ ଦୁନ ଲକ୍ଷ ଲକ୍ଷ ଟଙ୍କା ହେଲା ତୁ କେଜାଣି ତା ଘର କଥା ଆସି ତା ଝିଅ ବାହାର 3ଟା କରିଛି ସବୁବେଳେ ତମର ସବୁବେଳେ ମାନେ କହିଲା ଆମର ଯୋଉ ପୁଞ୍ଚି କୁକୁଡ଼ା ମାରୁଆ କୁକୁଡ଼ା ସେଇଭଳିଆ ବୁଝୁଛ ଆମେ ଯିବା ତ ଛାଡ ସେ ତ ସବିତା ବି ତା କଲା ଆପଣ ଟିକେ ଆସିଲେ ସବିତା ଆମେ ଟିକେ ଆସନ୍ତୁ କିଛି ମୌଲି ମୁଁ ମୌଲି ଦେବା ବ୍ୟବସ୍ଥା କରିଦେବି ଟେନସନ ନବନି ଆମେ ଏବେ ଯାଉଛୁ ତୁମର ସବୁବେଳେ ପାଇଁ ସଂକ୍ରାନ୍ତି ମୌଲି କି ପର୍ବ କେତେ ସଂକ୍ରାନ୍ତି ମୌଲି ସବୁବେଳେ ପାଇଁ ପିଉଥିବେ ଘର ଚାଉଳ ଭାତ ଖାଉ ନଥାଉ ସଂକ୍ରାନ୍ତି ମୌଲି ଏକଦମ 100 ର ସଂକ୍ରାନ୍ତି ମୌଲି 100 ର ଖେଳ